ମଧୁସୂଦନ ପେଟରେ ଆଣେ ମୂଷା ଧାଇଲେଣି, ଯୋଉ ଭୋକଲ ବାବା ଏ ପେଟ ଭିତରେ କିଡ଼ନୀ କରାଟ କଲିଜା କର ସବୁ ବୃକକ ପର୍ଯ୍ୟନ୍ତ କ୍ରନ୍ଦନ କରୁଛନ୍ତି ଆଇକିନା ଅଛି ଭୁଆ ଶୁଣି ହେଇକି ଓଢ଼ଣୀ ଟାଣିକି ବହିଛି କଣ ହେଇଛି କିଲୋ ମାଇକିନା ମୁଁ ତ କାହିଁକି ଧାନ ଉଷୁନା ହାଣ୍ଡି ଭଳିଆ କରୁଛୁ ମତେ ସ୍କୁଟି ଦରକାର ସ୍କୁଟି ମୁଁ ତ ମଧୁସୂଦନ ପ୍ରଧାନ ପୁଣି ସ୍କୁଟି ଚଢ଼ିବ ଗୋଟେ ଖାନଦାନ ଅଛି ପରମ୍ପରା ଅଛି ଇଜ୍ଜତ ଅଛି ମୋର ଗୋଟେ ସମ୍ମାନ ଅଛି ପୁଣି ଆସିକି ଅଣାବନ ବୟସରେ ପୁଣି ସ୍କୁଟି ଚଢ଼ିବି ନା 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 ପଛେ ସାଇକେଲ ଚଢ଼ି ଚଢ଼ି ମୋ ଜୀବନ ବିତିବ ମୁଁ ସ୍କୁଟି କିଣିପାରିବି ନାହିଁ ବାସ୍ ମହିଳା ସମିତିର ପ୍ରେସିଡେଣ୍ଟ ମିସେସ୍ ମାଳତୀ ପ୍ରଧାନ ପଛେ ସାଇକେଲ ଚଢ଼ିକି ମୋ ଫଳ ପଚିକି ବୋହିଯାଉ ହେଲେ ମୁଁ ସ୍କୁଟି କିଣିପାରିବିନି ଆପଣ ଯାହା କରୁଛନ୍ତି କରନ୍ତୁ ଗାଁ ଲୋକ ମୋତେ ଦେଖିଲେ ପୁଣି କହିବେ ଅଣ୍ଡା ଚଲୁଛି ସାଇକେଲ ମାଇପ ଚଢ଼ୁଛି ଗାଡ଼ି ଏକଥା ସବୁ ଦେଖି ଦେଖିକି ଫାଟିଯିବ ମୋର ବୁଝିବା ଲୋକ ବୁଝିଯିବେ ଶୁଣ ଆଜି ଯଦି ମୋ ସ୍କୁଟି ଆଣିକି ନ ଦେଇଛ ତାହେଲେ ତମର ଆଜିଠୁ ଖାଇବା ପିଇବା ସବୁ ବନ୍ଦ ମୋତେ ଦାଣ୍ଡରେ ବୁଲି ବୁଲିକି ଖାଇବ କିନ୍ତୁ ମୁଁ ତମକୁ ରାନ୍ଧିକି ଦେଇପାରିବିନି ଧନ୍ୟ କହିବୁ ରେ ମାଗିନା ସ୍କୁଟି ପେଲି ପେଲି ବିନ୍ଧିଲାରି ମୋର ଛାତି ସେ ସିଟ୍ ଉପରେ ଦୁଇ ଚାରି ବେଳା ଗଡ଼ିଯା ତ ହୃଦୟକୁ ମିଳୁ ଟିକେ ଶାନ୍ତି ତମେ କେତେ ଭଲ ଓ ମାଇ ଗଡ୍ ଆ ତମେ ଏଠି ଠିଆ ହେଇଥାଅ ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳିଟା ଯାଇକି ନେଇକି ଆସୁଛି ଗୋଟେ କାମ କର ସେ ପଲଙ୍କ ଉପରେ ସେ ବେଡ଼ସିଟ୍ଟା ପକେଇ ଦେ ଫୁଲ ଫୁଲ ଦିଟା ସଜେଇ ଦେ ତାକୁ ବି ନେଇକି ଶୋଇ ପକା କେତେ ଛପରା ହଉଛ ମା ଏଠି ଚୁପଚାପ ଠିଆ ହେଇଥାଅ ଦା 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 ହେ ପ୍ରଭୁ ସ୍କୁଟି ଦେବ ଲଙ୍ଗ ଲାଷ୍ଟିଂ ଖୁସି ଗୋଟେ କାମ କରୁନୁ ଚାଲୁନୁ ଟିକେ ଆମ ଗାଡ଼ିରେ ବସିକି ପୁରା ଗାଁ ଗୋଟାକ ବୁଲି ଆସନ୍ତେ କି ପ୍ରେମ ଏଇ ପ୍ରେମଟା ଯଦି ଦୁଇ ବର୍ଷ ପୂର୍ବରୁ କରିଥାନ୍ତୁ ବିଶ୍ୱାସ କର 102 ଆସିକି ଆମ ଘର ଦ୍ୱାର ମୋର ଠିଆ ହେଇଥାନ୍ତା ପୁଣି ତୋ ପଛରେ ବସିକି ମୁଁ ସ୍କୁଟର ଯିବି ପୁଣି 108 ଗୋଟା କିଏ ନେବା ଦରକାର କେତେ ଭାଗ ମୁଖ ହଉଛ ମା ଚୁପଚାପ ଏଇଠି ଠିଆ ହୁଅ ମୋ ଭିତରେ ଏଇଟା ଥୋଇ ଦେଇକି ଆସେ ଆମେ ଯାଇ ଗାଡ଼ିରେ ବୁଲିକି ଆସିବା ହଉ ଓ କି ସମ୍ମାନ ବିୟୁଟିଫୁଲ ଗୋଟାଏ ମାସ ପରେ ଗାଡ଼ି ଆଣି ଫସିଗଲା ମଣିଷ ମାଇକିନା ପାଇଁ କଲି କିସ୍ତି ପାଉଛି ଆଜି ଶାସ୍ତି ଆଜି 29 ତାରିଖ ମାନେ ସିଏ କିସ୍ତିବାଲା ଛାଡ଼ିବେନି ଫାଇନାଲ ଆସିଏ କବାଟା ଠକ ଠକ କରିବେ ରେ ଆଜି 29 ତାରିଖ ମାନେ ନାମ ନବା ବାରି ପଦନ ବାବୁ ଶଳା ଏଇଟା ଫାଇନାଲ ଆସିଗଲା
କୋଉଠି ଗୋଟେ ଲୁଚିବି, କୋଉଠି ଲୁଚିବି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ କ'ଣ କରିବି, ଲୁଚିବି କ'ଣ ହେଇଛି, ମୁଁ ଲୁଚିବି। ତମକୁ ସେପଟୁ ପଇସା ପଇସା ଆଣିଛି କି, ଏତେ କ'ଣ ଡରୁଛ? ନା ମୁଁ ତ ଜମିଦାରଟା ଆସିକି ଖୋଲିକି ବସିଛି, ମୁଁ ବାଣ୍ଟିବି। ମାଲିକ ଗାଡି କିସ୍ତି ପାଇଁ ଆଇଛି ବା, ଆଉ କ'ଣ ମଣିଷ ବୁଲା କୁକୁର ଭଳିଆ ବୁକି ବୁକି ଥକିଗଲାଣି, କେହି କ'ଣ ଶୁଣିନବା ବଦଲାବୁ। କିସ୍ତି ନେବା ପାଇଁ ଆଇଛି, ମତେ ଖୋଜୁଛି, ମୁଁ ମୋ ନାମ ନେଇଯିବି, ସେ ମତେ ଲୁଚିବି, କୋଉଠୁ ଲୁଚିବି ରେ ଭାଇ। ତମ ପାଖରେ ଗାଡି ମେଣ୍ଟେନ କରିବା ପାଇଁ ପଇସା ନାହିଁ, ଆଉ ମତେ କେମିତି ମେଣ୍ଟେନ କରିବ, ମତେ କେମିତି ଚଳେଇ ବାବା। ଭଲ କଥା, ଆଉ କିଲୋ ମାଗିନା ତୁ ଚଢିବୁ ସ୍କୁଟି, ସିଏ ଧରିବ ତଣ୍ଟି, ମନ ମଞ୍ଚ। ଆରେ ଜାଣି ଜାଣିକି ଶୁଣିଲ ନା ନ ଜାଣି ଶୁଣିନ ବା, ବଦଲ ନବୁ। ଭଗବାନ ପ୍ରଭୁ, ହେ ପ୍ରଭୁ ରକ୍ଷା କର ବାବା, ଧରା ଫଟେଇ ବାହାରି ଆସ, କ'ଣ କରିବି, ଲୁଚିବି, କୋଉଠି ଲୁଚିବି। ଛୋଟ ଛୋଟ ଘାସ ଛେଳି ଖାଆନ୍ତି, ପ୍ରଧାନ ବାବୁ ଘରେ ନାହାନ୍ତି। କୁଆଡେ ଯାଇଛନ୍ତି? ବଜାରକୁ। ଆଉ ମାଲିକ ତମେ ତାଙ୍କ ସ୍ତ୍ରୀ ବୋଧେ? ନାଇଁ ନାଇଁ ତମେ ଟିକେ ଭୁଲ କହିଲ, ମୁଁ ତାଙ୍କ ଧର୍ମ ପତ୍ନୀ। ଓ ଆଚ୍ଛା ଆଚ୍ଛା, ସ୍ତ୍ରୀ ଆଉ ଧର୍ମପତ୍ନୀ ମାଲିକ ଫରକ କ'ଣ ରହିଲା? କମେଡି ଭିଡ଼ିଓରେ ସେଟ୍ ପରି ଲାଭ କ'ଣ, ସେଥିପାଇଁ ଟିକେ କମେଡି କରିଦେଲି ଆଉ। ଜାଣିଲ ମାଲିକ, ଆଉ ତମ କଥାବାର୍ତ୍ତାରେ କାଇଁ ଲାଗୁନି ତମେ ସ୍ତ୍ରୀ ଲୋକ ଭଳିଆ? ତମେ କ'ଣ ମତେ ଏକୁଟିଆ ଦେଖି ନଜର ପକଉଛ? ହଉ ମୁଁ ଯାଉଛି। କୁଆଡେ? ଡାକିଲାଣି ମତେ ପୋଖରୀ ପାଣି। ମାଲିକ ଟିକେ ରହୁ ନା, ତମର ଟିକେ କଣ୍ଡୁ ଦୋଷ ଅଛି, ଆଉ ତମକୁ ଦୁଇ କିଲୋ ଖଣ୍ଡେ ସାରୁ ଦରକାର ହଉଛି, କୋଜି ସାରୁ। ଏ ରେଟ୍ ନାହିଁ, ଓଲ ଆଣ। ଯାଇଲ ମାଲିକ, ବିରିକି ନୋଳିଲେ ବଡି, ଆଉ ତମେ ଫାଇନାନ୍ସ ଚଢୁଛ ଗାଡି, ଆଉ ପଇସା ମାଗିଲେ ଛାଡୁଛ ବ୍ରହ୍ମ ରଡି, ଆଉ ତମେ ଭାବୁନି ମାଲିକ ମୁଁ ଦେବି ଛାଡି। ଘରେ ବଇଛନ୍ତି ଖୁଡ଼ି, ଆସ ଯେତିକି ଅଛି ପଇସା ପତ୍ର, EMI କାର୍ଡ ବାର୍ଡ ଦେଖେଇବି, ଏ ମାସର ସବୁ ନେଇକି ଯିବ, ଚାଲ। ଆଉ ମାଲିକ ତମକୁ କାନ୍ଧରେ ହାତ ପକେଇ ସାରିଲାଣି, କଣ ହେଲା କି? ମୋ ଦୁଆର ମୁହଁର ଠିଆ ହେଇଛ, ମୋ କାନ୍ଧରେ ପକେଇଲେ କଣ ହେଲା? ଦୁଆର ତମର ହେଲେ ଗାଡିଟା ବା ଆମର, ଏମିତି କଥାବାର୍ତ୍ତା କରୁଛ ତମେ, ଯେମିତି ଗାଡିଟାକୁ ନିଜେ ତିଆରି କରିଛ ହାତରେ। ତିଆରି କରିଛ ହାତରେ କଣ, ତମେ ମାଲିକ ଆମଠୁ କିସ୍ତିରେ ନେଇଛ, କିସ୍ତିରେ ସେଇ କଥା କହୁନ, କିସ୍ତି କମ୍ପାନୀ ନମାନେ ତୁମେ ଗଢିଲା ଭଳିଆ କଥା। ଆମେ କମ୍ପାନୀ ଲୋକ ମାଲିକ ଜାଣିପାରୁନ, ଛାତି ପେଶୁଛ, 56 ଇଞ୍ଚ ଛାତି ଆଉ ଜାଣିପାରୁନ ମାଲିକ। ଛାଡ ଭାଇ, ଘରକୁ ଚାଲ, ଯାହା ଅଛି ପଇସା ପତ୍ର ସୁଝି ଦେବି, ନେଇକି ଯିବ। ଆସ ନା, ଘର ଫର ନାହିଁ ଭାଇ, ଏଇଠି ଦିଅ, ମୁଁ ତମ ଘର କୁଣିଆ। କୁଣିଆ ନହେଲେ ଅତିଥି ଦେବ ବାବା, ପାଠ ପଢି ନା, ଆସ ଘର ଚାଲ। ନାଇଁ ମାଲିକ ତମେ ଏଇଠି ଆସ ସବୁ, ନାଇଁ ମାଲିକ ସବୁ ମତେ ସବୁ ଅଛି, ଟିକେ ଥଣ୍ଡାରେ ବସିବ ଆରାମସେ ଯିବା। ନାଇଁ ମାଲିକ ଏଇଠି, ମାଲିକ ଏଇ ମାଲିକ ଏଇଠି ଦଉନ, ଚାଲ ମାଲିକ ଏଇଠି। ମାଲିକ ଏଇଟା ଜମା ଭଲ ହେଲାନି, ଆଉ ଫାଇନାନ୍ସରେ ଗାଡ଼ି ନେଉଛ, କିସ୍ତି ମାଗିଲେ ଗଇତ ମେପ ମିଶିକି ଘରୁ ଡାକି ବାଡ଼ଉଛ, ଆଉ ପ୍ରଧାନ ମାଗିଦେଲୁ ତୁମ ମନ ଛାଡ଼ିବିନି। ମାଲିକ 100 100ରେ ଦେବି ନାମ, ପ୍ରଧାନ ତୋ ଗାଡ଼ି ନ ନେବା ଯିବା ପାଣି ଛୁଇବିନି ରହ। ଜଲ୍ଦି ଆସ ନହେଲେ ବାପ ନବ ଯେ। ଆ ରହ କପଟାକୁ ଦେଖି ଯିବି, ମେଲା କରିକି ପଳେଇବି। ସୁରରୁ ଯାଉଛି, ଟିକେ ପିନ୍ପାନ୍ ନ ହେଇକି ଆସିନେ, ଶାଳୀ ମାନେ ଥିବେ, ଶ୍ୱଶୁର ମାନେ ଥିବେ, ଶାଶୁ ମାନେ ଥିବେ, କଲାବେଳକୁ ଶାଶୁମା ପୁରା ଅଦ ରସୁଣ ଛେଚିକି ରଖିଥିବେ, ଗଲେ ପୁରା ଚିକେନ ଫିକେନ ଖାଇବା ଆଉ କ'ଣ। ଜଲ୍ଦି ବସ ନହେଲେ ଫାଇନାନ୍ସିଆଲ ବାଲା ଆସିଲେ ତମକୁ ଛେଚିକି ତମ ଅଦ ରସୁଣ ବାହାର କରିଦେବେ। ଗାଡି ମୋଡ଼ି ଦେଲେ ସରିଲା, ଫାଇନାନ୍ସ ବାଲା ଆସନ୍ତୁ, କାହାକୁ ଖୋଜିକି ପାଉଛନ୍ତି ପାଆନ୍ତୁ, ବାଲ୍ଟା ପାଇବେ। ଜଲ୍ଦି ଜଲ୍ଦି
ସେଦିନ ତ କ'ଣ ହେଇଥିଲା ସାର କହିଦେଲି ସାର ମତେ ଆର୍ଟ ଏନି ହଉ ସେ ଗାଡ଼ିଟା ଦରକାର ସାର ସେ କିସ୍ତି ଦେଲେ ବି ମୁଁ ଶୁଣିବିନି ସାର ଓହୋ ତମେ କାଇଁ ବ୍ୟସ୍ତ ହଉଛ ସେ ଗାଡ଼ି କେମିତି ଆସିବ ସେ ମତେ ମୁଁ ବ୍ୟବସ୍ଥା କରିବି ଓହୋ ରୁହ ରୁହ ଚାଲ ତାଙ୍କ ଘରକୁ ଯିବା ଘରକୁ ଯିବା ସାର ହଁ ହଁ ମୁଁ ତ ସାର ବାଲିକି ହଜିଲା ବଳଦ ଖୋଜିଲା ଠାଇ ଆଉ ସାର ଦେଖୁନାହାନ୍ତି ପୁରା ନାଲି ଫର ଫରେଇକି ପୁରା ଗଇତା ମାଇପି ଆଉଛନ୍ତି ଆଉ ସାର ଗୋଟେ କାମ କରନ୍ତୁ ଆପଣ ଟିକେ ଜଗନ୍ତୁ ଆଉ ବାଲିକି ମୁଁ ଟିକେ ସାଇଡ଼୍ରେ ଠିଆ ହେଇକି ଦେଖୁଛି ତାପରେ ମୁଁ ପଶିବିନି ହଉ ତମେ ରୁହ ମୁଁ ଆସୁଛି ବାପ ରାସ୍ତା କ'ଣ ଆଣି ଅଟକେଇ ଦେଲ କ'ଣ ମଝି ରାସ୍ତାରେ ଠିଆ ହେଇଗଲା ପାଳ ଭୂତ ଭଳିଆ କୁଆଡ଼େ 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 ଯାଉଛ ବାପରୁ ମୋ ଶ୍ୱଶୁରରୁ ଏ ଗାଡ଼ି କାହାର ମୋ ଜେଜେର ଦେଖୁଛୁ ତ ଗୋଟା ପୁଣି ମାଇକିନା ଚଲଉଛି ନାଲା ଗାଡ଼ି ନାଲା ସ୍କୁଟି ତା ମୁହଁ ବୋଲି ନାଲା ଟୋଟାଲ ଗୋଟା ପୁଣି ମୋ ମାଇକିନା ଗଧାଧା କରୁଛି ଲୋକଟା ଅଛି ତମର କାହାର ଏ ଗାଡ଼ି ମୋର ତୋର ଭାଇ ଏଇଟା ଖରା ଦିନଟା ଭାଙ୍ଗ ଖାଇଦେଇଛି ଆଉ ଏଇଟା ମୋ ଗାଡ଼ି ମାନେ ମୋ ବ୍ୟାଙ୍କ ଗାଡ଼ି ମାନେ ମୋ ଗାଡ଼ି ବ୍ୟାଙ୍କ କୋଉ ବ୍ୟାଙ୍କ କଥା କୋଉ ବ୍ୟାଙ୍କ କଥା କହୁଛୁ ମା କୋଉ ବ୍ୟାଙ୍କ ଯୋଉ ବ୍ୟାଙ୍କ ରେ ତମେ ଫାଇନାନ୍ସ ନେଇଥିଲ ଘରକୁ ଡାକି ଘଇତା ମେପ ଯୋଉ ବାଡ଼ିଆ ବାଡ଼େଇଛନ୍ତି ବହୁ ଲୋକ ଏଇ ଲୋକ ଦେଖୁନା ମାଇକି ମାଇକିନା କାଲି ପଥର ରହିଯା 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 ତମେ ଗାଡି ଦବ ନା ଥାନାକୁ ଯିବ ନା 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 ଆମେ କୁଆଡ଼େ ଯିବୁ ଓଲା ଓଲା ଜଲ୍ଦି ଓଲା ଜଲ୍ଦି ଓଲା ଭଙ୍ଗା ସାଇକେଲ ଖଣ୍ଡେ ଚଢିବା ଔକାତ ନାହିଁ ପଳେଇଲେ ଫାଇନାନ୍ସ ରେ ଗାଡି ନବାକୁ ଥାନାକୁ ଯିବ ମାନେ କୋର୍ଟ ଫରୱାର୍ଡ ହବ ଆଉ ଜାଣିଥିବ କୋର୍ଟ ଫରୱାର୍ଡ ହେଲେ ଛଅ ମାସ ହେଇପାରେ ଯେ ହେଲେ ନହେଲେ ବର୍ଷେ ହେଇପାରେ ତା ନହେଲେ ଅତି ବେଶୀରେ ପାଞ୍ଚ ବର୍ଷ ହେଇପାରେ ଏବେ ଡିସାଇଡ଼ କର ଗାଡ଼ି ଦବ ନା ଥାନାକୁ ଯିବ କହିବ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ଆଉ ଗୋଟେ ଗାଡ଼ି ଦେଇଛ ବୋଲି ତମ ମୁଣ୍ଡ ବିକିଛୁ ଆମେ କ'ଣ କରିବୁ ଆମେ ଡିସାଇଡ଼ କରୁଛୁ ତାଙ୍କ ଗାଡ଼ିରୁ ଓହ୍ଲେଇଆ ସେ ନେଇଯାଆନ୍ତୁ ଏକ ପ୍ରକାର ଗୋଟେ ଟେନସନ ଚାଲିଗଲା ସ୍କୁଟି ମତେ ବଞ୍ଚେଇ ଦେଲା ମାଗିନା ମାଗିନା ହିଁ ପଳେଇଲା ପ୍ଲେ ତ ଯାଜାବର ମ୍ୟୁଜିକ୍